ଓଡ଼ିଶାର ଜନସାଧାରଣଙ୍କୁ ଯେଉଁମାନେ ଟିଭି ଦେଖୁଛନ୍ତି ବା ରେଡ଼ିଓରେ ଶୁଣୁଛନ୍ତି ସମସ୍ତଙ୍କୁ ମୋର ଗୋଟିଏ କଥା କହିବାର ଅଛି, ବାତ୍ୟା ଯେତେବେଳେ ହୁଏ ବାତ୍ୟା ଗୋଟେ ଦଲକାରେ ସବୁ ପବନ ଏକାଥରେ ଯାଏ ନାହିଁ, ତେଣୁ ପ୍ରଥମେ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ହେଉଛି ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ ଜୋର୍ରେ ପବନ, ତାପରେ ହୁଏତ କିଛି ସମୟ ପାଇଁ ଅଧଘଣ୍ଟେ 45 ମିନିଟ୍ ପାଇଁ ଟିକିଏ ସ୍ଥିର ହୋଇଯାଇପାରେ, ପବନର ଗତି ବହୁତ କମ୍ ହୋଇପାରେ ବା ପବନ ଟୋଟାଲି ବନ୍ଦ ବି ହୋଇଯାଇପାରେ, କିନ୍ତୁ ତାକୁ ବାତ୍ୟା ବନ୍ଦ ହେଲା ବୋଲି କେହି ଧରିବେ ନାହିଁ ଦୟାକରି, କାରଣ ସେଇ ଝଡ଼ ପୂର୍ବରୁ ଯେମିତି ଗୋଟେ ଶାନ୍ତି ଫେଜ୍ ଥାଏ, ସେଇ ଶାନ୍ତି ଅବସ୍ଥା ଯେଉଁ ଆସିବ ତା'ର ପରେ ପରେ ବହୁତ ଜୋର୍ରେ ସେକେଣ୍ଡ ଦଲକା ପବନ ଆସିବ, ଯେଉଁଟା ସେମିତି 45 ମିନିଟ୍ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ରହିପାରେ, ତେଣୁ ପ୍ରଥମେ ଗୋଟେ ଜୋର୍ରେ ପବନ ହେବ ଘଣ୍ଟେ ଦେଢ଼ ଘଣ୍ଟା ଧରି, ତାପରେ କିଛି ସମୟ ସ୍ଥିର ହୋଇଯିବ ବା ଅତି କମ୍ ହୋଇଯିବ ପବନ, ଏବଂ ଏପରିକି ଯେଉଁ ସମୟରେ ଏକ୍ଜାକ୍ଟ କେନ୍ଦ୍ରଟା ପାସ୍ କରୁଥିବ ଆଇଟା ସେତିକିବେଳେ ଏପରିକି ଖରା ବି ଦେଖାଯାଇପାରେ, ତେଣୁ ତାକୁ ଦୟାକରି ଆମେ ଭୁଲରେ ବାତ୍ୟା ସରିଗଲା ବୋଲି ଭାବିବା ନାହିଁ, ତାପରେ ପୁଣି ସେକେଣ୍ଡ ଦଲକା ପବନ ଆସିବ ରିଭର୍ସ ଡିରେକ୍ସନ୍ରେ ଏବଂ ସେତିକିବେଳେ ବେଶୀ କ୍ଷୟକ୍ଷତି ହେବ, ତେଣୁ ବେଶୀ ସତର୍କ ଆମେ ହେବା ସେଇ ମାନେ ଶାନ୍ତ ଅବସ୍ଥା ପରେ ଯେଉଁ ଦଲକା ଆସିବ ତା ପାଇଁ ଆମେ ସମସ୍ତେ ସତର୍କ ରହିବା, ଶାନ୍ତ ହୋଇଗଲା ବୋଲି ଭାବିକି ଆମେ ରାସ୍ତାକୁ ପଳାଇ ଆସିବା ନାହିଁ, ଗଛ ମୂଳକୁ ଯିବା ନାହିଁ, ଆମ୍ବ ବା ପଣସ ଗୋଟେଇବା ନାହିଁ, ଆମେ ବାତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଲା ପରେ ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ 3ଟା ପାଖାପାଖି, କୋଷ୍ଟ ଲାଇନ୍ରେ ପାଖାପାଖି ଗୋଟାଏ, ସେ ଗୋଟାଏରୁ ଅଲମୋଷ୍ଟ 4ଟା ପର୍ଯ୍ୟନ୍ତ ଧରନ୍ତୁ ଅପରାହ୍ନ 4ଟା 4:30 ପର୍ଯ୍ୟନ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଦୟାକରି ଟିକିଏ ସରକାରଙ୍କର ଆମର ଏଇ ଯେଉଁ ଅପିଲ୍ ଅଛି ତାକୁ ମନେ ରଖିବେ ଏବଂ ସେହି ଅନୁସାରେ କାମ କରିବେ, ତାହେଲେ ଆମେ ଆମ ଜୀବନ ବଞ୍ଚାଇବାରେ ଟିକିଏ ଅଧିକ ସଫଳ ହେବା।